ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ଏଇ ରୋଗ ବିଷୟରେ ଆପଣମାନଙ୍କୁ କହିବି। ଏହି ରୋଗ ପେଟ ପମ୍ଫା। ପେଟ ପମ୍ପା ରୋଗ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଧ୍ୟାନ ସହିତ ଶୁଣିବେ, ଧ୍ୟାନ ସହିତ ଦେଖିବେ। ତ ମୁଁ ଆପଣମାନଙ୍କୁ ଏହି ରୋଗ ପେଟ ପମ୍ପା ରୋଗର ଲକ୍ଷଣଟା କହିବି ଆଉ ତାହାର ପ୍ରତିକ୍ରିୟାଟା ବି ମୁଁ ଆପଣମାନଙ୍କୁ କହିବି। ସେଇ ଅନୁସାରେ ଯଦି ଆପଣମାନେ କରିବେ, ସଠିକ ଭାବରେ ଯଦି କରିବେ, ତାହେଲେ ପେଟ ପମ୍ପା ରୋଗର ଆପଣମାନଙ୍କୁ ମୁକ୍ତି ପାଇପାରିବେ। ଠିକ ଅଛି, ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି, ଏଇ ପେଟ ପମ୍ପାର ରୋଗ ଲକ୍ଷଣଟା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ସେଇ ଅନୁସାରେ କରିବେ ତ ଆପଣମାନେ ଜାଣିପାରିବେ। ଠିକ ଅଛି, ଧ୍ୟାନ ସହିତ ଶୁଣନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ତ ଆମର ଚ୍ୟାନେଲକୁ ଫାଷ୍ଟ ଆସିଥିଲେ ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଆମର ଭିଡିଓଟିକୁ ଲାଇକ୍ କରିଦେବେ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡିଓ ନେଇକି ଆସୁଥିବି। ତ ଆପଣମାନେ ହାତ ପାଖରେ ଔଷଧ ଜାଣିପାରିବେ ଆଉ ସେଇ ଔଷଧକୁ ନେଇକି ଆପଣମାନେ ଆୟୁର୍ବେଦ ଔଷଧ, ଚେରିମୂଳି ଔଷଧ ଭାବରେ ଆପଣମାନେ ତିଆରି କରିପାରିବେ ଆଉ ରୋଗୀକୁ ଭଲ କରିପାରିବେ। ଠିକ ଅଛି, ତ ମୁଁ ଆପଣମାନଙ୍କୁ କହିବି, ପେଟ କମ୍ପା ରୋଗ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାର ଲକ୍ଷଣଟା ମୁଁ ଆପଣମାନଙ୍କୁ କହିବି। ଆପଣମାନେ ପେଟ ପମ୍ପା ହେଲେ କଣ ଯନ୍ତ୍ରଣା ହୁଏ, କେମିତି ହୁଏ, ମୁଁ ଆପଣମାନଙ୍କୁ ଲକ୍ଷଣଟା କହିବି। ସେଇ ଲକ୍ଷଣ ଅନୁସାରେ ଆପଣମାନେ ଜାଣିବେ ଏଇଟା ପେଟ କମ୍ପା ରୋଗ ବୋଲି। ଠିକ ଅଛି, ତ ଚାଲନ୍ତୁ, ଭିଡିଓଟିକୁ ଡେରି ନ କରି ଷ୍ଟାର୍ଟ କରିବା। ପେଟ ଫମ୍ପା ରୋଗ, ତାର ଲକ୍ଷଣଟା ମୁଁ ଆପଣମାନଙ୍କୁ କହିବି। ପେଟ ପମ୍ପା ରୋଗ ହେଲେ ପେଟ ଢଳ କରି ଶବ୍ଦ ହେବା ଏବଂ ଛାତି ବଥା ଓ ମୁଣ୍ଡ ବଥା। ବୁଝିଲ, ମୁଁ ଆପଣମାନଙ୍କୁ କହିଲି ସେଇ ଲକ୍ଷଣଟା। ଯଦି ପେଟ ପମ୍ପା ଯଦି ହଉଛି, ତାହେଲେ ପେଟ ବଥା ହବ ଆଉ ପେଟ ଢଳ ଢଳ ପରି ଲାଗିବ ଆଉ ଶବ୍ଦ ଆସିବ, ତାପରେ ଛାତି ବି ବଥାଇବ, ତାପରେ ମୁଣ୍ଡ ବି ବଥାଇବ। ଠିକ ଅଛି, ତ ଏମିତିରେ ଆପଣ ମାନେ ଜାଣିପାରିବେ ଏଇଟା ପେଟ ପମ୍ପା ବୋଲିକି। ତାର ଔଷଧ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏଇ ଔଷଧ ମାନେ ଆପଣ ମାନେ ଚେରିମୂଳି ଔଷଧ ଆୟୁର୍ବେଦ ଦ୍ଵାରା ଯଦି କରିପାରିବେ, ସଠିକ ଭାବରେ ଯଦି କରିପାରିବେ, ତାହେଲେ ଆପଣମାନେ ପେଟ ପମ୍ପାରୁ ଆପଣମାନେ ରକ୍ଷା ପାଇବେ। ଠିକ ଅଛି, ତ ଚାଲନ୍ତୁ, ମୁଁ ତାର ପ୍ରତିକ୍ରିୟାଟା ମୁଁ ଆପଣମାନଙ୍କୁ କହିବି। ପ୍ରତିକାର କଣ କଣ ଅଛି, ମୁଁ ସେଇ ପ୍ରତିକାର ଆପଣମାନଙ୍କୁ ମୁଁ କହିବି। ସେଇ ଅନୁସାରେ ଆପଣମାନେ କରିପାରିବେ। ଠିକ ଅଛି, ଏଇଟା କୁଆଡେ ଖୋଜାଖୋଜି ଜିନିଷ ନାହିଁ। ଖାଲି ଏଇଟା ଘର ଘରୋଇ ହିସାବରେ ସାମାନ ଅଛି। ସେଇ ସାମାନ ଯଦି ଆପଣମାନେ ଟିକେ କିଣାକିଣି କରିକି ଆପଣମାନେ କରିପାରିବେ, ତାହେଲେ ପଇସା ପତ୍ର ଏତେ ବି ଖର୍ଚ୍ଚ ହବ ନାହିଁ। କମ ଖର୍ଚ୍ଚରେ ଆପଣଙ୍କ ରୋଗ ଭଲ ହେଇପାରିବ। ଠିକ ଅଛି, ତ ଚାଲନ୍ତୁ, ମୁଁ ତାର ପ୍ରତିକାରଟା ମୁଁ ଆପଣମାନଙ୍କୁ କହୁଛି। ଗରମ ପାଣିରେ ଏଙ୍ଗୁ ପକାଇ କପଡ଼ାରେ ଭିଜେଇ ରୋଗୀକୁ ପେଟରେ ସେକ ଦେବା। ବୁଝିଲ, ଗରମ ପାଣିରେ ଏଙ୍ଗୁ ପକାଇ କପଡ଼ା ଭିଜେଇବ, ରୋଗୀର ପେଟରେ ସେକ ଦେବ। ଆଉ ଅଦା ରସୁଣ ଲୁଣ ପକାଇ ଖାଇବା କିମ୍ବା ଶୁଣ୍ଠି ଓ ଜୁଆଣି ଗୁଣ୍ଡ କରି ଲେମ୍ବୁ ମିଶାଇ ଖାଇଲେ ଏହି ରୋଗ ଭଲ ହେଇ। ଠିକ ଅଛି, ତ ମୁଁ ଆପଣ ମାନଙ୍କୁ ପୁଣି ଥରେ କହିଦେବି। ଆପଣ ମାନେ ମନେ ରଖନ୍ତୁ ବା ଲେଖିକି ରଖନ୍ତୁ। ଏଇ ଜିନିଷ ଆପଣ ମାନେ ନେଇ ଆସିବେ। ଠିକ ଅଛି, ଗରମ ପାଣିରେ ଏଙ୍ଗୁ ଏଙ୍ଗୁ ମିଶେଇବ। ତାପରେ ଏଙ୍ଗୁ ମିଶେଇକି ତାକୁ କପଡ଼ାରେ ଭିଜେଇବ। କପଡ଼ାରେ ଭିଜେଇକି ରୋଗୀର ପେଟରେ ତାକୁ ସେକ ଦେବ। ବୁଝିଲ, ସେକ ଦେବ। ତାପରେ ଅଦା ରସରେ ଲୁଣ ପକାଇ ଖାଇବାକୁ ବା ଶୁଣ୍ଠି ଓ ଜୁଆଣି ଗୁଣ୍ଡ କରି ଲେମ୍ବୁ ମିଶାଇ ସେଇ ରୋଗୀକୁ ଖାଇବାକୁ ଖାଇବାକୁ ଏମିତି କରି ଦୁଇ ବେଳା ଦବ, ସକାଳେ ସନ୍ଧ୍ୟା, ସକାଳେ ସନ୍ଧ୍ୟା ଯଦି ଦବ ଥିବ, 7 ଦିନ ମଧ୍ୟରେ ଆପଣଙ୍କ ରୋଗ ନାଶ ହେଇଯିବ। ଠିକ ଅଛି, ତ ଚାଲନ୍ତୁ, ଡେରି ନ କରି ଆଜିର ଭିଡିଓ ଏତିକି। ଜୟ ଜଗନ୍ନାଥ।